आसिया बीजेपुर उपनिर्वाचन संपर्कित खबर को बीजेपुर उपनिर्वाचन पई समस्त दल प्रस्तुति शेष करछन्ते तबे बीजेडी दुई पद आगक जीवा को चेष्टा करछि आगामी 30 तारीख रे दल पक्षरु प्रार्थी नामांकन भरिए बोली सूचना मिलछि तबे कांग्रेस ओ बीजेपी पक्षरु एबे भी प्रार्थी तालिका अपेक्षा अछन्ते बीजेपुर पई आरंभ हलाणी कसरत पाग भिडिलेनी तीन प्रमुख दल घन घन बैठक तुहा को तुहा आलोचना आउ यहारि भितरे दुई पद आगक जाइछि बिजु जनता दल ଯେଉଁ ଆସନରୁ ନବୀନ ଜିତିଥିଲେ ସେହି ଆସନକୁ କବ୍ଜା କରିବାକୁ ସେପ୍ଟେମ୍ବର 30ରେ ନାମାଙ୍କନ ଭରିବ ବିଜେଡି ଦଳ ପ୍ରାର୍ଥୀ ଘୋଷଣା କରିନଥିଲେ ବି ରୀତା ସାହୁଙ୍କୁ ପୁଣି ଥରେ ପ୍ରୋଜେକ୍ଟ କରିବା ମୁଡ୍ରେ ଅଛି ଦଳ ତେବେ ପ୍ରାର୍ଥୀ ହେବା ପାଇଁ ମନ ବଳାଇଛନ୍ତି ବରଗଡ଼ର ପୂର୍ବତନ ସାଂସଦ ପ୍ରଭା ସିଂ ଯେ ପାର୍ଲାମେଣ୍ଟ ଟିକେ ନମିଳିଲା ପରେ ବି ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିଜେପି ପ୍ରଚାର କରିଥିଲି ଏବଂ ମୁଁ ଚାହୁଁଥିଲି ଆମ ସାତଟା ବିଧାନସଭାରେ ଆମର ସମସ୍ତ ବିଧାୟକ ଜିତନ୍ତୁ ଆମର ସାଂସଦ ଜିତନ୍ତୁ ଏବଂ ମୁଁ ଦଳର ଅଛି ଏବଂ ଦଳ ଶୃଙ୍ଖଳାକୁ ମୁଁ ସର୍ବପ୍ରଥମେ ନାହିଁ ସେପରି ମୁଁ କିଛି ବିଶେଷ ଖବର ନାହିଁ ଦାବି ରହିବା ସ୍ୱାଭାବିକ ଆଶା ରହିବା ସ୍ୱାଭାବିକ ଏମିତି ରାଜନୀତି ଅଛନ୍ତି ଏବଂ ଯେହେତୁ କହିଲେ ଆପଣଙ୍କୁ ପୁରା ବିଜେପି ପଟା ହାଇ ପ୍ରୋଫାଇଲ୍ କନ୍ଷ୍ଟିଚୁଏନ୍ସି ପ୍ରପର୍ ହୋଇଛି ଦାବି ତା'ର ସ୍ୱାଭାବିକ ଏବଂ ପ୍ରତ୍ୟେକ ଦଳରେ ବିଜେପୁର ଉପନିର୍ବାଚନ ସମ୍ପର୍କରେ ଆଲୋଚନା ହେଲା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଯେଉଁ ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦ୍ୱିତା କରିବ ଏବଂ ସେ ପ୍ରତିଦ୍ୱନ୍ଦ୍ୱିତାରେ ଆଜି ଆମେ ଯେଉଁ କଳନା କଲୁ ବିଜୁ ଜନତା ଦଳର ଅଭୂତପୂର୍ବ ବିଜୟ ହାସଲ ହେବ କାରଣ ବିଜୁ ଜନତା ଦଳ ଏକ ସଂଗଠିତ ଦଳ ବିଜୁ ଜନତା ଦଳ ଲୋକଙ୍କର ଦଳ ଏବଂ ବିଜୁ ଜନତା ଦଳ ନେତୃତ୍ୱ ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ନେତୃତ୍ୱ ଏବଂ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ସହିତ ଥିଲା ଲୋକଙ୍କ ସହିତ ଅଛି ଲୋକଙ୍କ ସହିତ ଥିବ ତେଣୁ ଲୋକେ ବି ସବୁବେଳେ ଆମ ସହିତ ଥିଲେ ଆମ ସହିତ ଅଛନ୍ତି ଓ ଆମ ସହିତ ଥିବେ ଆଜି ଉପନିର୍ବାଚନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେବେ ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ସେପଟେ ତିନି ଜଣଙ୍କ ସମ୍ଭାବ୍ୟ ନାଁ ଉଠିଛି ବିଜେପି ଶିବିରରେ ସନଦ ଗଡ଼ତିଆ ପ୍ରଦୀପ ପୁରୋହିତ ଓ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ନେଇ ଉଠିଛି ଚର୍ଚ୍ଚା ତେବେ କେନ୍ଦ୍ରୀୟ ନେତୃତ୍ୱ କାହା ନାଁରେ ମୋହର ମାରିବେ ତାହାକୁ ସମସ୍ତଙ୍କର ଅପେକ୍ଷା ରହିଛି ଅନ୍ୟପଟେ ସାଧାରଣ ନିର୍ବାଚନରେ ଏକଦମ ଖରାପ ପ୍ରଦର୍ଶନ କରିଥିବା କଂଗ୍ରେସ କିନ୍ତୁ ଏଥର ପଛରେ ପଡ଼ିନି ବିଜେପୁର ପାଇଁ ଦଳୀୟ କାର୍ଯ୍ୟାଳୟରେ ବୈଠକ କରି ଦଳ କମିଟି ଗଢ଼ିଛି ସମନ୍ୱୟ କମିଟି ବୈଠକ ପରେ ଚାରିଟି ନାଁ ଯାଇଛି ଏଆଇସିସିକୁ ପ୍ରାର୍ଥୀ ପାର୍ଲାମେଣ୍ଟାରୀ ବୋର୍ଡ ଦିଲ୍ଲୀରେ ମାନନୀୟ ରାଷ୍ଟ୍ରୀୟ ସଭାପତିଙ୍କର ରାଜ୍ୟ ସଭାପତିଙ୍କର ପରାମର୍ଶ କ୍ରମେ ଆଇନ ସ୍ଥିର ହେବ ଏପର୍ଯ୍ୟନ୍ତ ତାହା ସ୍ଥିର ହୋଇନାହିଁ ଯୁଦ୍ଧ କ୍ଷେତ୍ରରେ ପ୍ରେମ କ୍ଷେତ୍ରରେ ରାଜନୀତି କ୍ଷେତ୍ରରେ ନିର୍ବାଚନରେ କିଛି ବୁଝାମଣା କିଛି ଆପୋଷ ମିଳାମିଶା ସେସବୁ ନାହିଁ ଲଢ଼େଇ ଲଢ଼େଇ ପ୍ରାର୍ଥୀ ଚୟନ ଉପରେ ଆଲୋଚନା ଅସମାପ୍ତ ରହିଛି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ନିର୍ବାଚନ ରଣକୌଶଳ ସମ୍ପର୍କରେ ଆଲୋଚନା କରାଗଲା ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅଧିକା ଆଲୋଚନା କରିବାର ଆବଶ୍ୟକତା ଅଛି ସାଧାରଣ ନିର୍ବାଚନ ସହ ଦୁଇ ଦୁଇଟି ଉପନିର୍ବାଚନ ଦେଖୁଛି ବିଜେପି ଦୁଇ ଥର ଯାକ ବିଜେଡି ଏହାକୁ ନିଜ କବ୍ଜାରେ ରଖିଥିବା ବେଳେ ଏଥର ଫଳାଫଳ ଉପରେ କିନ୍ତୁ ସମସ୍ତଙ୍କର ନଜର ବ୍ୟୁରୋ ରିପୋର୍ଟ ହେଡ୍‌ଲାଇନ୍ ଓଡ଼ିଶା।